ଘର ବିଲ୍ ହେଲା ପ୍ରଧାନମନ୍ତ୍ରୀ ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଘରରେ 130,000 ଟଙ୍କା ଦିଆହେଇଛି, କିନ୍ତୁ ଦେଖ କିଛି ପଇସା ନ ଦେଇକିରି ବିଜୁ ପକ୍କା ଘର ଏ ନବୀନ ସରକାର ମିଛରେ ମିଛରେ ମାରୁଛି, ମିଛରେ ପୁରା 100% ମିଛ ଦଉଛି ମୋଦି ନା ନଉଛି ନା ନଉଛି ନବୀନ। ଆପଣ ଯୋଉ ପକ୍କା ଘର ଏଠି କାହିଁ ଲେଖା ହେଇଛି, କଣ ପାଇଁ କି ବିଜୁ ପକ୍କା ଘର ଲେଖା ହେଇଛି? ବିଜୁ ପକ୍କା ଘର ଟଙ୍କାଟେ ବି ମାନେ ପଇସା ଦଉନାହାନ୍ତି, କାହିଁକି ନା ରହିବ? ଏଇ କଥାଟାକୁ ଜୋର ଜୋର ଆପଣ ମାନେ ହିଁ କୁହନ୍ତୁ କୁହନ୍ତୁ ଏଠି ରହିପାରିବନି, ଏଇଠି ସବୁ କଡା ବଳିବେ, ୟା ଉପରେ ସବୁ କଡା ବଳିଦେବେ। ଠିକ ଟାଇମରେ ଠିକ ଜିନିଷ ଶିଖଉନାହାନ୍ତି ହେଲା, ତ ମୋଦି ଯଦି ଡାଇରେକ୍ଟଲି ସବୁ କଥା ବୁଝିବେ, ଯଦି ଏଠି ନବୀନ ସରକାର ନଥାନ୍ତା ତାହେଲେ ତମକୁ ରୋକ କର, ଏଥରକ ବିଜେପିକୁ ହିଁ ଭୋଟ ଦବ ମୋଦିଙ୍କୁ। ଇଏ ସବୁ ତମକୁ ଯାହା ଯାହା ଚାଉଳ ଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ପାଇଖାନା ବିଜୁଳି ସବୁ ମୋଦି ଦଉଛନ୍ତି ହେଲା, ଟୀକା ବି ନେଇଥିଲ କରୋନା ସମୟରେ ସବୁ ମୋଦି ଦଉଛନ୍ତି, କିନ୍ତୁ ନା କିଏ ନଉଛି ନା କାହାର ମୋଦିଙ୍କ ଗ୍ୟାରେଣ୍ଟି, ଏଇଟା ମୋଦିଙ୍କ ଗ୍ୟାରେଣ୍ଟି ହେଲା ଘର ମିଳିବ, ପାଇଖାନା ମିଳିବ, ଚାଉଳ ମିଳିବ, ବିଜୁଳି ମିଳିବ, ସବୁ ମିଳିବ। ତ ଚାଉଳ ତ ପାଉଥିବ, ଘର ତ ଘର ନାଇଁ, ମୁଁ ଠାକୁରଙ୍କୁ ଡାକୁଛି ଘର ହେଇଯା। ରାଜେନ୍ଦ୍ର ଭାଇ, ସୁଭାଷ ଭାଇ, ଏଙ୍କର ନୋଟ କରିଦବ, ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ଦଉଛି ତାଙ୍କର, ତମେ କିନ୍ତୁ ଭୋଟ ପ୍ରଧାନମନ୍ତ୍ରୀ ଆବାସ ଘର ଆଚ୍ଛା ଠିକ ଅଛି ସବୁ ଜିନିଷ ମୋଦି ଦଉଛନ୍ତି ହେଲା, କିନ୍ତୁ ନା କିଏ ନେଇଯାଉଛି, ନବୀନ ସରକାର ନା ନେଇଯାଉଛି, ଟଙ୍କା ପଇସା ବାନ୍ଧି କରି ଆମେ ତ ଘର ତ ପାଉନା ଆମେ ରହୁଛୁ, ଚାଲ ଟିକେ ଦେଖ 2-3 ବର୍ଷ କେମିତି ନବୀନ ସରକାର ଆପଣଙ୍କର ସବୁ କାଟି ଦଉଛି, ଖାଲି ଦଳରେ ଦଉଛି ଆମେ, ସେଥିପାଇଁ କି ମୋଦି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।